ମହିଳା ଲାଙ୍ଗି ଗୋଟେ କରାହେବ ଆଉ ଆଉ ଜେଣ୍ଟସ୍ ମାନଙ୍କର ଲାଗି ଗୋଟେ କରାହେବ ଆଉ ଆମେ ନିଶ୍ଚୟ ସୁବିଧା କରେଇବୁ ଆଉ ମହିଳାମାନଙ୍କର ଲାଗି ଗୋଟେ ସେଟ୍ କରିବୁ ଆଉ ପୁରୁଷମାନଙ୍କର ଲାଗି ଗୋଟେ ସେଟ୍ କରିବୁ ଆଉ ଯେତେ ହେଲେ ବି କାମ କରିବାକୁ ତେବେ ଟିକେ ଡେରି ହେବ ଆଉ ନିଶ୍ଚୟ କରିବା ସେ ଦିଗରେ ଆମେ ଆଗେଇବା ଆଉ ଆଲୋଚନା ଆଲୋଚନା ନେହିଁ ରହିଲା କେବେ ହେବା ଯାତ୍ରୀ ଆଶ୍ରୟସ୍ଥଳୀ ବସ୍ କେ ଟାକି ଟାକି ହଇରାଣ ଯାତ୍ରୀ କେବେ ଶୁଣବା ପ୍ରଶାସନ ଭବାନୀପାଟନା କଳାହାଣ୍ଡି ଜିଲ୍ଲାର ମୁଖ୍ୟ କାର୍ଯ୍ୟାଳୟ ଇନ ଫି ଦିନ ଶହ ଶହ ବସ୍ ଭିନ୍ ଭିନ୍ ଜାଗାନୁ ଜାନାନା କରୁଛେ ହେଲେ ବଛର ବଛର ଧରିକିନା ବସ୍ଷ୍ଟାଣ୍ଡରେ ଅବ୍ୟବସ୍ଥା ଲାଗି ରହିଛେ ହଜାର ହଜାର ଲୋକ ସବୁଦିନିଆ କାମ ଲାଗି ଗାଁ ଗଣାନୁ ସହରକେ ଆଉଛନ୍ ହେଲେ ବସ୍ଷ୍ଟାଣ୍ଡଟେ ନାଇଥିବା ଲାଗି ଯାତ୍ରୀଙ୍କର ମୁଡ଼ ଦୁଃଖା ପଡ଼ି ଯାଉଛେ ମୁଖ୍ୟ କଥା ହେଉଛେ ଇନ ଯାତ୍ରୀଙ୍କର ଲାଗି କେନ୍ସି ଆଶ୍ରୟସ୍ଥଳୀ ନାଇଁନ କେନ ଦୋକାନ ସାମ୍ନେ ତ ଆର୍ କେତେବେଳେ ରାସ୍ତା କଡ଼େ ବସୁଛନ୍ ଯାତ୍ରୀମାନେ ସମସ୍ୟା ବାବଦରେ ଜୁଲାଇ ପନ୍ଦର ତାରିଖ ଖବର ଦେଖାଲା ପରେ ଗୋଟିଏ ବିଶ୍ରାମାଗାର ସଙ୍ଗେ ଶୌଚାଳୟ କରବାର କଥା କହିଥିଲେ ଭବାନୀପାଟନା ପୌରପାଳିକା ଅଧ୍ୟକ୍ଷା ହେଲେ ଏବେ ପଚରାବାରୁ ଆମେ ଜିଲ୍ଲାପାଳଙ୍କ ସଙ୍ଗେ ଆଲୋଚନା କରିଛୁ ଜଲ୍ଦି ବନା ହେବା ବୋଲି ଫେର ଥରେ କହିଛନ୍ ବସ୍ଷ୍ଟାଣ୍ଡର ଅସୁବିଧା ଯେ ଆମେ କେନ ଗୋଟେ ଆଶ୍ରୟସ୍ଥଳୀ ନାହିଁ ଯାତ୍ରୀମାନେ ଯେତିକି ଅଛନ୍ କେନ୍ ପାଖରେ ରହିବା ଲାଗି କି ବସ୍ବା ଲାଗି କିଛି ସୁବିଧା ନାହିଁ ନା ତ ପ୍ରଶାସନକେ ଆମର ଯାତ୍ରୀମାନଙ୍କ ତରଫରୁ ତଥା ସମସ୍ତଙ୍କରୁ ଅନୁରୋଧ ଯେ ଶୀଘ୍ର ଯଦି ତାର ବ୍ୟବସ୍ଥା କଲେ ବହୁତ ଭଲ ହେତା ଲଘୁଚାପ ଚାଲିଛେ ଆପଣ ଦେଖୁଛନ୍ ବର୍ଷାରେ ସମସ୍ତେ ଭିଜି ଭୁଜା ଯାଉଛନ୍ ଖରା ବି ହେଉଛେ ତ ଗୋଟେ ନିର୍ଦ୍ଦିଷ୍ଟ ଜାଗା ଏଖା ନାଇଁ କେନ୍ ଗୋଟେ ଠିଆ ଉଠିକରି ରହିବା ଲାଗି ପୁରୁଣା ବସ୍ଷ୍ଟାଣ୍ଡ ଭାଙ୍ଗିକିନା ନୂଆ ବସ୍ଷ୍ଟାଣ୍ଡ ବନା ଚାଲିଛି କେବେ ଇ କାମ ସରବା କାହା କେବେ ଜଣା ନାଇଁନ ଦିନକେ ଦିନ ସହରନେ ଟ୍ରାଫିକ୍ ସମସ୍ୟା ବି ବଢ଼ୁଛେ ସହରନେ ଭିଡ଼ ହେଉଥିବାର ବେଳକେ ଦୁର୍ଘଟଣା ବି ବଢ଼ୁଛେ ଚାରି ଜିଲ୍ଲା ପ୍ରଶାସନ ଉପରେ ନଜର ଦେଇକିନା ଅସ୍ଥାୟୀ ବିଶ୍ରାମାଗାର ସଙ୍ଗେ ଶୌଚାଳୟର ବ୍ୟବସ୍ଥା କରିଦେଲେ ସଭେ ସୁବିଧା ପାଇପାରିବେ ବୋଲି ଦାବି କରିଛନ୍ ବସ୍ କର୍ମଚାରୀ ଆର୍ ଯାତ୍ରୀ ବୋଲେ ରେଡ୍ ସିଟ୍ ଗୋଟେ ବି କରିଦେଇଥିତେ ଛାମଡ଼ା ଆକାର ବି ଟିକେ ବର୍ଷା ହୁଏ ଖରା ବି ଟିକେ ଯାତ୍ରୀମାନେ ଟିକେ ବୋଲେ ଲୁଚି ପାରିଥିତେ ବୁଝିଲେ କି ନାଇଁ ଆର୍ ଏକରେ ଆର୍ ଗୋଟେ କଥା ଆଜ୍ଞା ଏ ଲେଡ଼ିଜ୍ମାନଙ୍କର ଲାଗି ଯେନ୍ ପରିସ୍ରା ଗାର ଗୋଟେ ନାଇଁ ନା ତ ଆଜ୍ଞା ସେ ଲେଡ଼ିଜ୍ମାନେ ବହୁତ ଅସୁବିଧା ଭୋଗୁଛନ୍ ଆଜ୍ଞା କାଣା ଅନୁରୋଧ କରମୁ ଆଜ୍ଞା ଯାତ୍ରୀମାନଙ୍କର ଲାଗି ଗୋଟେ ବେଶୀ କରିବେ ଲେଡ଼ିଜ୍ମାନଙ୍କର ଲାଗି ଶୌଚାଳୟ ଗୋଟେ ନିହାତି ଦରକାର ଆଜ୍ଞା ଯେନ୍ ମା ଭଉଣୀମାନେ ଯେନ୍ ଅସୁବିଧା ଭୋଗୁଛନ୍ ହେ ଅସୁବିଧା ଆମେ ଜଣଉଛୁ ଆଜ୍ଞା ସରକାରକେ ଆମେ ଜଣଉଛୁଁ ଯେ ଆମେ ଯେନ୍ ଦୁକାନ ପାଖିନ ଦି କରି ଆମେ ଏଠାନେ ରହିଛୁଁ ଆଜ୍ଞା ସେନେ ଆମର ତରା ତରା ଲୁକି ଲୁକି ବୁଲୁଛନ୍ ପରିସର କରବାର୍ ଲାଗି ଜାଗା ପତର କିଛୁ ନାଇଁ ମା ଭଉଣୀମାନେ ବେଶୀ ଅସୁବିଧାରେ ରହିଯାଉଛନ୍ ସରକାରକେ ଆମେ ଜଣଉଛୁଁ ଯେ କାଣା ଛମଡ଼ା ଛୁମୁଡ଼ି ଗୋଟେ କରିଦେଲେ କେନ୍ ମା ଭଉଣୀମାନେ ରହିବେ କି ଝିଅ ପିଲାମାନେ ରହିବେ ବୋଲି ଆମେ ଦୋକାନ ଗୋଟେ ଗୋଟେ କରିଛୁ ଯେ ଆଜ୍ଞା ଆମର ତରା ତରାନେ ରହୁଛୁଁ ଦିନେ କି ଦୁଇ ଦିନର ସମସ୍ୟା ନାଇଁ ସେ ବଛର ବଛର ଧରିକିନା ଅବ୍ୟବସ୍ଥା ଲାଗି ରହିଛେ ଯାତ୍ରୀଙ୍କର ଅସୁବିଧା ଉପରେ ଜିଲ୍ଲା ପ୍ରଶାସନର ନଜର ନାଇଁନ କେବେ ଦୂର ହେବା ଯାତ୍ରୀଙ୍କର ଦୁଃଖ ଅସ୍ଥାୟୀ ଯାତ୍ରୀ ନିବାସ ଘର କେବେ ବନାବା ଭବାନୀପାଟନା ପୌରପାଳିକା ଭବାନୀପାଟନାରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ରଜତ ପଟ୍ଟନାୟକଙ୍କ ସଙ୍ଗେ ଯଶୋମନ୍ତ ଧାଙ୍ଗଡ଼ାମାଝୀଙ୍କ ରିପୋର୍ଟ ଅର୍ଗସ୍ ନ୍ୟୁଜ୍